नमस्कार अर्गस अपडेट को स्वागत करछि बचन में प्रथमे हेडलाइंस श्रीमंदिर रत्न सिंहासन फोटो सोशल मीडिया रे वायरल पश्चिमबंगर पर्यटक वायरल करबा सह जड़े वरिष्ठ सेवातन को करिछन्ते टैग श्रीमंदिर प्रशासन पक्षरु सिंहद्वार थाना रे एतला ओडिशा बतास लड़ाई रे बिजुली भित्तिभूमि स्वप्न हेब साकार मोदी गस्तर 12 घंटा नपूरण मिलला संकेत समुद्रकूल 60 किलोमीटर पर्यंत बतास लड़ाई बिजुली भित्तिभूमि हेब निर्माण शक्ति मंत्रालय बड़ निष्पत्ति पश्चिमबंग मुख्य शासन सचिव को दिल्ली डकरा 31 तारीख दिन 10टा पूर्व हाजर होगा निर्देश प्रधानमंत्री बात्या समीक्षा बैठक में ममता विलंबे पहुंची मुख्य शासन सचिव अल्पन बंदोपाध्याय राज्य में कोरोना नेला आउ 35 जीवन दिनक 7188 नुआ पजिट खोर्धार सर्वाधिक 1134 संक्रमित सेपटे देश में कमुची संक्रमण हार लगातार दुई दिन धरी 2 लक्ष तले पॉजिटिव संख्या देश में कोरोनार करुण चित्र कोविड आक्रांत हो हॉस्पिटल में चिकित्सित होती पत्नी घर मध्यरु बापा मां गलित शव उद्धार झारसुगुड़ा ब्रजराजनगर आसला अभाव्य दृश्य बुलेटिन आरंभ करिबा श्रीमंदिर संपर्कित खबर रु श्रीमंदिर रत्न सिंहासन फोटो सोशल मीडिया रे वायरल श्रीजगन्नाथ बलभद्र देवी सुभद्रा और सुदर्शन महाप्रभु फोटो वायरल होइछे पश्चिम बंगर जड़े पर्यटक अर्जित चंद्रा एहाको वायरल करिछन्ती जड़े वरिष्ठ सेवायतों फोटो ट्याग होइछे घटना को नहीं श्रीमंदिर प्रशासन पक्षर पुरी सिंहद्वार थाना रे एतला होइछे सिंहद्वार थाना पुलिस घटनार तदंत कर जमापड़ी आईन अनुजाई कार्यानुष्ठान श्रीमंदिर प्रशासन पक्षर सूचना दी जाए श्रीमंदिर भितरक क्यमेरा मोबाइल फोन ब्यान थे किभली रत्न सिंहासन में विराजित फोटो वायरल है पुणी थे श्रीमंदिर सुरक्षा व्यवस्था को नहीं उठी प्रश्न वर्तमान श्रीमंदिर सर्वसाधारण दर्शन बंद रही तेज फोटो क्यों दिन तादंत आवश्यक तबे संपर्कित अधिक आलोचना पाई आम सहित पुरीरु सीधासलख जोड़ी होती आम पुरी प्रतिनिधि आलोक आशुतोष आलोक वास्तविक घटना कौन फोटो जो वायरल ये क्यों दिन फोटो वायरल एवं केमिति मंदिर भितर को मोबाइल जाइए किंबा कैमरा जाइए कारण मंदिर प्रशासन सुरक्षा नहीं कि मंदिर सुरक्षा नहीं बारंबार एभली चित्र सामना आसुची देखु चिन्मयी आम कहीपर श्रीमंदिर सुरक्षा नहीं कि बर्तमान पुणी थे बड़ धरण प्रश्नवाची सृष्टि कारण बर्तमान समय रे जो फटोटी भाइराल हो पश्चिमबंगर जनैक युवक अर्जित चंद्रा सोशल मीडिया रे बा फेसबुक रे जो भाव चर्चा होर्तमान श्रीमंदिर रत्न सिंहासन चतुर्धा विग्रह फटोटी जहाँ बर्तमान साधारण बेस चर्चा होने जानते या पूर्व ओलीउड्र अभिनेत्री हूँ कि विभिन्न लोक मैंने हूँ मोबाइल फोन नहीं कि श्रीमंदिर भितर को जा श्रीमंदिर भितर भेड़ार अनेक दृश्य को उत्तोलन कर श्रीमंदिर सुरक्षा उपर बड़ धरण चिन्मयी प्रश्नवाची सृष्टि होती चिन्मयी आपको गोटे ताजा दृश्य देखा चाहिए देखो श्रीमंदिर चारिद्वार सीधासल सैनबोर्ड मरा जाए बड़ बड़ अक्षर में लिखा जाइए श्रीमंदिर भितर को कौन व्यक्ति मोबाइल फोन नहीं कि जापारे ना श्रीमंदिर परिसर में मोबाइल फोन धरा पड़े ता जबत कर फेरस्त करना कि चिन्मयी बर्तमान जो फटोटी भाइराल होगी सूचना आम पाखे पहुंची जाए फटोटी गत 26 तारिखर अर्थात जो पवित्र नृसिंह चतुर्दशी थी से नृसिंह चतुर्दशी से फटोटी उठा जाइए फटोटी भाइराल होती आम दुईट कथा चिन्मय कहीपर आईदर से ही लोक जनक अर्जित चंद्र श्रीमंदिर भितर को जाकि फटो उठे ना श्रीमंदिर भितर कौन लोक फटोटी को देखिए जहाँ फल से सोशल मीडिया में भाइराल करते निश्चित भाव में सुरक्षा व्यवस्था तो अनेक ढिला रही कहीपर कारण गला बाट दे कि बर्तमान श्रीमंदिर भितर को जाते भक्तों पर साधारण बंद रही चिन्मय आलोचना करवा सहित वरिष्ठ दैतापति सेवा विश्वास विनायक चिन्मय आम सहित वरिष्ठ दैतापति सेवा विनायक दास आज्ञा बारंबार श्रीमंदिर सुरक्षा बल भितर थाई के गला बाट दे क्योंठ ना कौटे सदा बेला मोबाइल जाऊँच कितु श्रीमंदिर प्रशासन तरफ से आखि दृश्य पदक्षेप ग्रहण कराने जहाँ फल आज चतुर्धा विग्रह फोटो भाइराल होती जहाँ बर्तमान साधारण चर्चा होती कितु सेपटे श्रीमंदिर प्रशासन सुरक्षा प्रशासक एतला आई टी सेल जांच करुच बारंबार ये जिन घटला
ଏବଂ ଏଇ ଯେଉଁ ଲକଡାଉନ୍ ସମୟରେ ଏଇ ଯେଉଁ ଫଟୋ ଯାଇଛି ଏଇଟା ମହାପ୍ରଭୁଙ୍କର ବଡ଼ସିଂହାର ବେଶର ଫଟୋ ଆଉ ଏଇଟା ନିଶ୍ଚିତ ଏଇଟା ହେଉଛି ରତ୍ନ ସିଂହାସନର ଫଟୋ ନାଇଁ ଶୁଣନ୍ତୁ ଏଇଟା ଆମେ ତ କହିପାରିବାନି ଏଇଟା ଇନକ୍ୱାରି ଚାଲୁ ଯେଉଁଠି ପ୍ରକୃତରେ ଯଦି ଘଟଣା ସତ୍ୟ ହେଇଥାଏ ତାହେଲେ ଶୁଣନ୍ତୁ ମନ୍ଦିର ଭିତରକୁ ଯଦି ତ ବାହାର ଲୋକର ପ୍ରବେଶ ନାହିଁ କେଉଁମାନେ ଯଦି ହେବେ ଆମର ସେବାୟତ ଭିତରେ ନା ସେବାୟତ ମୋବାଇଲ୍ ନେଉଛନ୍ତି ପୁଲିସ କର୍ମଚାରୀ ନେଉଛନ୍ତି ମନ୍ଦିର କର୍ମଚାରୀ ନେଉଛନ୍ତି ଏଇମାନେ ମୋବାଇଲ୍ ନେଉଛନ୍ତି ତେଣୁକରି ରାତିରେ ଯେତେବେଳେ ଏଇସବୁ ମାନେ ବଡ଼ସିଂହାର ଭେଟରେ ବହୁତ କମ୍ ସେବାୟତ ସେଠି ଥାଆନ୍ତି ତେଣୁକରି ଫଟୋ କେଉଁଭଳି ଭାବରେ ଗଲା ସୁରକ୍ଷା ବଳୟକୁ ଭେଦ କରିକି ଫଟୋ ଉଠାଯାଇଛି ଆପଣ କହୁଛନ୍ତି ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଢିଲା ଶ୍ରୀମନ୍ଦିର ପ୍ରଶାସନ ମହାପ୍ରଭୁଙ୍କୁ ସୁରକ୍ଷା ଯୋଗାଇବାର ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି କାରଣ ଆତଙ୍କବାଦୀଙ୍କ ଟାର୍ଗେଟ୍ରେ ଶ୍ରୀମନ୍ଦିର ରହିଛି ତ ଗୋଟେ ଆତଙ୍କବାଦୀଙ୍କୁ ଖୋରାକ ଯୋଗାଇବ ସେଇଟା ତ ଗୋଟେ କଥା ଗୋଟେ ହେଉଛି ମନ୍ଦିରକୁ ମୋବାଇଲ୍ ଯେଉଁ ଯାଉଛି ତେଣୁକରି ତ ମୋବାଇଲ୍ ସମସ୍ତଙ୍କୁ ଯାଉଛି ଏଥିରେ ସୁରକ୍ଷା କର୍ମଚାରୀ ବି କ'ଣ କରିବେ ତେଣୁକରି ଯିଏ ମୋବାଇଲ୍ ନେଇଛି ଯିଏ ଉଠେଇଛି ସେମାନଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ କିଛି ଗ୍ରହଣ କେତେବେଳେ ହେଇନାହିଁ ତେଣୁ ପ୍ରକୃତରେ ଆମେ ଅନୁରୋଧ କରୁଛୁ ମୁଖ୍ୟ ପ୍ରଶାସକଙ୍କୁ ଏହାର ବିଧିବଦ୍ଧ ତଦନ୍ତ କରାଯାଉ ପ୍ରକୃତରେ ଲକଡାଉନରେ କେଉଁଭଳି ଭାବରେ ଫଟୋ ଗଲା ଆଉ କେଉଁଭଳି ଭାବରେ ଗଲା ସେମାନଙ୍କୁ ଯଦି ସାମ୍ନାକୁ ଅଣାଯାଉ ସେମାନଙ୍କ ବିରୁଦ୍ଧରେ ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କିଛି କରାଯାଏ ତାହେଲେ ଏ ଜିନିଷ କମିବ ନହେଲେ ଆଗାମୀ ଗୃହର ଫଟୋ ଯଦି ଭାଇରାଲ ହେଉଛି ମହାପ୍ରଭୁଙ୍କ ଅନେକ ଗୁପ୍ତ ନୀତି ପଦାରେ ପଡ଼ୁଛି ନିଶ୍ଚିତ ଭାବରେ ଯଦି ଯେଉଁ ଜିନିଷ ଯାଇ ପହଞ୍ଚୁଛି ତା ମାନେ ସେ ଯେଉଁ ଲୋକ ଉଠାଉଛନ୍ତି ସେ ତାଙ୍କର ମାନସିକତା କେଉଁଭଳିଆ ଭାବରେ ସେ କ'ଣ ପାଇଁ ଜିନିଷ କରିଛନ୍ତି ତାଙ୍କର ଉଦ୍ଦେଶ୍ୟ କ'ଣ ଏ ସମସ୍ତ ଜିନିଷ ପଦାକୁ ଆଇଲେ କାର୍ଯ୍ୟାନୁଷ୍ଠାନ ଯଦି ହୁଏ ସିଧାସଳଖ କହିବେ କି ସୁରକ୍ଷା ବ୍ୟବସ୍ଥା କେଉଁଠି ନା କେଉଁଠି ଢିଲା ଗଳା ବାଟ ଦେଇକି ମୋବାଇଲ୍ ଯାଉଛି କାରଣ ସତ୍ୱେ ମଧ୍ୟ ଗଳା ବାଟ ଦେଇକି ସେବାୟତମାନେ ତ ଖୋଲା ଖୋଲି ନେଇକି ଯାଉଛନ୍ତି ମନ୍ଦିର କର୍ମଚାରୀ ତ ଖୋଲା କରି ଧରିକି ଯାଉଛନ୍ତି ପୁଲିସ କର୍ମଚାରୀ ତ ଖୋଲା କରିକି ନେଇକି ଯାଉଛନ୍ତି ତେଣୁ ରିହାତିରେ ସିନା ଆମର ବାହାର ଲୋକ କିଏ ନେଇଥିଲେ ଆମେ କ'ଣ ଜାଣନ୍ତେ ତେଣୁ ବର୍ତ୍ତମାନ ମନ୍ଦିର ଲକଡାଉନ୍ ଅଛି ବିନା ଦେଶମାତ୍ର ଦୁଇଟି ଜିନିଷ ହେଇଥାଇପାରେ ଜଣେ ହେଉଛି ଭିତର ଫଟୋ ଉଠାଇକି ତାଙ୍କୁ ଦେଇପାରନ୍ତି ପଶ୍ଚିମବଙ୍ଗର ଜୈନିକ ଯୁବକଙ୍କୁ ନହେଲେ ସେ ନିଜେ ମଧ୍ୟ କେତେବେଳେ ଯାଇକି ଫଟୋ ଉଠାଇପାରନ୍ତି ସେଇ କଥାଟି ହେଉଛି ଯେ ଯେଉଁ ଲକଡାଉନ୍ ସମୟରେ ଯେଉଁ ଫଟୋ ଉଠିଛି ଇଏ ଆମର ଏଇ ଯେଉଁମାନେ ମୋବାଇଲ୍ ନେଉଛୁ ତାରି ଭିତରୁ ଫଟୋ ଉଠିଛି ତେଣୁକରି ସେମାନଙ୍କ ଭିତରେ ବିଧିବଦ୍ଧ ତଦନ୍ତ କରାଯାଉ କେଉଁଭଳି ଭାବରେ ସେଇ ଲୋକଟାକୁ ଧରାଯାଉ ସେ ନିଶ୍ଚିତ ଭାବରେ ଫଟୋ କିଏ ପଠାଇଛି କ'ଣ କରିଛି ସମସ୍ତ ଜିନିଷ ସାମ୍ନାକୁ ଆସିଛି ଅନେକ ଆଜ୍ଞା ନଜିର ରହିଛି ଓଲିଉଡ୍ ଅଭିନେତ୍ରୀ ଫଟୋ ଉଠାଇଛନ୍ତି ଅଭଡ଼ା ମହାପ୍ରସାଦ ଖାଇବାର ମନ୍ଦିର ଭିତର ବେଡ଼ାର ଫଟୋ ଇନଷ୍ଟାଗ୍ରାମରେ ବୁଲୁଛି କିନ୍ତୁ ବିହିତ କାର୍ଯ୍ୟାନୁଷ୍ଠାନ ଆଖି ଦୃଶ୍ୟ କାର୍ଯ୍ୟାନୁଷ୍ଠାନ ମନ୍ଦିର ପ୍ରଶାସନ ଗ୍ରହଣ କରିନି ଆଖି ଦୃଶ୍ୟ କାର୍ଯ୍ୟକ୍ରମ କିଛି ସେଭଳି ଭାବରେ ହେଇନାହିଁ ଆଉ ଯେଉଁମାନେ ହେଇଛନ୍ତି ସେମାନଙ୍କୁ ଭୁଲ କ୍ଷମା ମାଗିକରି ସବୁ ଯାଇଛନ୍ତି ତେଣୁକରି ବର୍ତ୍ତମାନ ପ୍ରକୃତ ସତ୍ୟତା ଆଣିବା ପାଇଁ ହେଲେ ଲକଡାଉନ୍ ସମୟରେ କେଉଁମାନେ ଯାଇଛନ୍ତି କେଉଁଭଳି ଭାବରେ ସେ ଫଟୋ ଉଠିଛି ନିଶ୍ଚିତ ଭାବରେ ଆଇଲେ ଲୋକ ସାମ୍ନାକୁ ଆସିଗଲେ ନିଶ୍ଚିତ ଭାବରେ ଆମେ ଆଲୋକ ବର୍ତ୍ତମାନ ପଚାରନ୍ତୁ ତ ବାସ୍ତବିକ ଭାବରେ ଯିଏ ଫଟୋଟି ପୋଷ୍ଟ କରିଛନ୍ତି ସେ ଜଣେ ସେବାୟତଙ୍କୁ ଟ୍ୟାଗ୍ କରୁଛନ୍ତି ସେବାୟତଙ୍କ ସହିତ ତାଙ୍କର କ'ଣ ସମ୍ପର୍କ ଇଏ ସମ୍ପର୍କରେ ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି ନା ନାହିଁ ନିଶ୍ଚିତ ଭାବରେ ଚିନ୍ମୟୀ ଦେଖନ୍ତୁ ଯେଉଁ ଜନୈକ ଯୁବକ ଜଣକ ରହିଛନ୍ତି ଅର୍ଜିତ ଚନ୍ଦ୍ରା ସିଏ ଯେତେବେଳେ ତାଙ୍କ ସୋସିଆଲ ମିଡିଆରେ ଫଟୋଟିକୁ ଛାଡ଼ିଛନ୍ତି ଜନୈକ ସେବାୟତଙ୍କୁ ମଧ୍ୟ ସେ ଟ୍ୟାଗ୍ କରିଛନ୍ତି ବିନାୟକ ବାବୁ ଜନୈକ ସେବାୟତଙ୍କୁ ମଧ୍ୟ ସେ ଫଟୋ ଟ୍ୟାଗ୍ କରିଛନ୍ତି କେଉଁଠି ନା କେଉଁଠି ସେବାୟତଙ୍କ ସମ୍ପୃକ୍ତି ଆସିବ ନା ଆସୁଛି ନା କ'ଣ ଶୁଣନ୍ତୁ ଆମେ ସେଇ ସମୟରେ ସେବାୟତଙ୍କ ସମ୍ପୃକ୍ତି ବି ଆସିପାରେ ଯେଉଁମାନେ ଆମର ଟେମ୍ପୁଲ କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ବି ମୋବାଇଲ୍ ତାଙ୍କ ହାତରେ ଅଛି ଆମର ସୁରକ୍ଷା କର୍ମଚାରୀ ମନ୍ଦିରରେ ଯେଉଁମାନେ ପୋଲିସ ବାହିନୀ ସେମାନେ ବି ଅଛନ୍ତି ତେଣୁ ପ୍ରକୃତରେ କାହା କଥା କି ସେବାୟତକୁ ବଦନାମ କରିବା ପାଇଁ କିଏ ମନ୍ଦିର ଭିତରେ ଉଠେଇଛି ତେଣୁକରି ସତ୍ୟତା ନ ଜାଣିଲା ପରେ କିଛି କହିହେବ ନାହିଁ ଆମେ ତ କହୁଛୁ ଯିଏ ନେଇଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର ଚିନ୍ମୟୀ ବରିଷ୍ଠ ଦୈତାପତି ସେବାୟତ ମଧ୍ୟ ଦାବି କରୁଛନ୍ତି ଯିଏ ନେଇଛନ୍ତି କାର୍ଯ୍ୟାନୁଷ୍ଠାନ ହେବା ଦରକାର କିନ୍ତୁ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ଶ୍ରୀମନ୍ଦିରର ଆଇଟି ସେଲ୍ ମଧ୍ୟ ଯାଞ୍ଚ କରୁଛି ବାସ୍ତବରେ ଏଇଟା ଚତୁର୍ଦ୍ଧା ବିଗ୍ରହଙ୍କ ଫଟୋ କି ନୁହଁ ଶ୍ରୀମନ୍ଦିର ଆଇଟି ସେଲ୍ ମଧ୍ୟ ଏହା ଯାଞ୍ଚ କରୁଛି ବାସ୍ତବିକ ଏହା ଏଡିଟେଡ୍ ତ ନୁହଁ ତେବେ ନିଶ୍ଚିତ ଭାବରେ ଏହା ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ଭିତରେ ଦୁଇ ଜଣ ବ୍ରାହ୍ମଣ ମୁକ୍ତିମଣ୍ଡପର ପରିଚୟ ଦେଇକି ମଧ୍ୟ ହୋମଯଜ୍ଞ କରୁଥିଲେ ସିଧାସଳଖ ଭିଡ଼ିଓ ମଧ୍ୟ ଭିଡ଼ିଓ କଲ୍ରେ ମଧ୍ୟ ତାଙ୍କ ଭକ୍ତମାନଙ୍କୁ ଦେଖାଉଥିଲେ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ତ ଚିନ୍ମୟୀ ସମ୍ପୂର୍ଣ୍ଣ ରୂପେ ଢିଲା ତେବେ ନିଶ୍ଚିତ ଭାବରେ ଯଦି ଆଖି ଦୃଶ୍ୟ ପଦକ୍ଷେପ ନିଆଯାଏ ତେବେ ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା ଆପଣ ଜାଣିଛନ୍ତି ଶ୍ରୀମନ୍ଦିର ସଦାବେଳେ ଆତଙ୍କବାଦୀଙ୍କ ଟାର୍ଗେଟ୍ ରହିଛି ଯଦି ମହାପ୍ରଭୁଙ୍କ ଭିତର ବେଡ଼ାର ଫଟୋ ଭାଇରାଲ ହେଉଛି ଗର୍ଭଗୃହର ରତ୍ନ ସିଂହାସନ ଚତୁର୍ଦ୍ଧା ବିଗ୍ରହଙ୍କ ଫଟୋ ଭାଇରାଲ ହେଉଛି ଚିନ୍ମୟୀ ନିଶ୍ଚିତ ଭାବରେ ଆତଙ୍କବାଦୀଙ୍କୁ ତ ଏହା ଖୋରାକ ଯୋଗାଇବ ତେବେ ଦେଖାଯାଉ ଶ୍ରୀମନ୍ଦିର ପ୍ରଶାସନ କିଭଳି ପଦକ୍ଷେପ ନେଉଛି ତା ଉପରେ ଏବେ ସମସ୍ତ ନଜର ରହିଛି ନିଶ୍ଚିତ ଭାବରେ ଆଲୋକ ବର୍ତ୍ତମାନ ସମସ୍ତଙ୍କ ନଜର ରହିବ ଯେ ବାସ୍ତବିକ ସତ କ'ଣ ତା ଉପରୁ ପର୍ଦ୍ଦା ହୁଟୁ ଏବଂ କିଏ ଏହାକୁ ଭାଇରାଲ କରାଇଛି କେଉଁଭଳି ହିସାବରେ ଏ ଫଟୋ ବାହାରକୁ ଯାଇଛି ତା ଉପରେ ବର୍ତ୍ତମାନ ତଦନ୍ତ କରାଯାଉ ସତ ଆସିବା ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ତମାମ ସୂଚନା ପାଇଁ ଆସିବା ପରବର୍ତ୍ତୀ ଖବରକୁ ରାଜ୍ୟରେ 10,000 ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 7,188 ନୂଆ ଆକ୍ରାନ୍ତ ଆକ୍ରାନ୍ତଙ୍କ ମଧ୍ୟରେ କ୍ୱାରେଣ୍ଟିନ୍ରୁ 4,026 ଜଣ ଥିବାବେଳେ ଲୋକାଲ କେସ୍ ରହିଛି 3,162 ଖୋର୍ଦ୍ଧାରୁ ସର୍ବାଧିକ 1,134 ପଜିଟିଭ୍ ଚିହ୍ନଟ ହୋଇଛନ୍ତି କଟକରୁ 690 ଅନୁଗୁଳରୁ 515 ପୁରୀରୁ
457, ଯାଜପୁରରୁ 401 ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ 200 ତଳକୁ କମିଛି ସଂକ୍ରମଣ। ଗତ 24 ଘଣ୍ଟାରେ ମାତ୍ର 172 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ପ୍ରତିଦିନ 500ରୁ 1000 ଉପରେ ରହୁଥିଲା ସଂକ୍ରମଣ। 8ଟି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ବାକି 17 ଜିଲ୍ଲାରେ 100ରୁ 400 ଭିତରେ ରହିଛି ନୂଆ ପଜିଟିଭ କେସ୍। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 747,143କୁ ବୃଦ୍ଧି ପାଇଛି। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦିବ୍ୟଜ୍ୟୋତି ମହାନ୍ତି ଯୋଡ଼ି ହୋଇଛନ୍ତି। ଦିବ୍ୟ, ବର୍ତ୍ତମାନ ଆଜି ମଧ୍ୟ ସଂକ୍ରମଣଙ୍କ ସଂଖ୍ୟା କମ୍ ଆସୁଛି, କାରଣ କ'ଣ ହୋଇଥାଇପାରେ? ଦିବ୍ୟଙ୍କ ସହିତ ଯୋଗାଯୋଗ ହୋଇପାରୁନି, କିନ୍ତୁ ଚେଷ୍ଟା କରୁଛୁ ଦିବ୍ୟ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ, ତାଙ୍କ ସହିତ ଆଲୋଚନା ଜାରି ରଖିବା। ଯେ ବର୍ତ୍ତମାନ ଆଜି କରୋନା ସଂକ୍ରମଣ ବା ଧୀରେ ଧୀରେ ସଂକ୍ରମଣ କମୁଥିବା ଯାହା ପରିଲକ୍ଷିତ ହେଉଛି, ଆଜି ମଧ୍ୟ ପାଖାପାଖି ଆଜି କରୋନା ଚିହ୍ନଟ ହୋଇଛନ୍ତି 10,000 ତଳକୁ, ମାନେ ରାଜ୍ୟରେ ବର୍ତ୍ତମାନ ଲଗାତାର 10,000 ତଳକୁ ଖସୁଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 7,188 ନୂଆ ଆକ୍ରାନ୍ତ। ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟିନ୍ରୁ ରହିଛନ୍ତି 4,026 ଏବଂ ଲୋକାଲ୍ କେସ୍ ରହିଛି 3,162 ଏବଂ ଖୋର୍ଦ୍ଧାରୁ ସର୍ବାଧିକ 1,134 ପଜିଟିଭ ଚିହ୍ନଟ ହୋଇଛନ୍ତି। କଟକରୁ 690, ଅନୁଗୁଳରୁ 515, ପୁରୀରୁ 457, ଯାଜପୁରରୁ 401 ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ସୁନ୍ଦରଗଡ଼ରୁ 200 ତଳକୁ କମିଛି ସଂକ୍ରମଣ। ଗତ 24 ଘଣ୍ଟାରେ ମାତ୍ର 172 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ପ୍ରତିଦିନ 500ରୁ 1000 ଉପରେ ରହୁଥିଲା ସଂକ୍ରମଣ। 8ଟି ଜିଲ୍ଲାରେ ନୂଆ ଆକ୍ରାନ୍ତଙ୍କ ସଂଖ୍ୟା 100 ଭିତରେ ରହିଛି। ବାକି 17 ଜିଲ୍ଲାରେ 100ରୁ 400 ଭିତରେ ରହିଛି ନୂଆ ପଜିଟିଭ କେସ୍। ଏହାସହ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 747,143କୁ ବୃଦ୍ଧି ପାଇଛି। ତେ ବୁଲେଟିନ୍ରେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଗୁରୁତ୍ୱପୂର୍ଣ୍ଣ ଖବର। ବ୍ରେକ୍ ପରେ ସ୍ୱାଗତ। ଆସିବା ପରବର୍ତ୍ତୀ ଖବରକୁ, ଦେଶରେ କମୁଛି କରୋନା ସଂକ୍ରମଣ, ଲଗାତାର ଦ୍ୱିତୀୟ ଦିନ ପାଇଁ 2,00,000 ତଳେ ରହିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1,63,790 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତ 45 ଦିନରେ ସବୁଠୁ କମ୍। ଦେଶରେ 24 ଘଣ୍ଟାରେ 84,601 ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା କରୋନାରେ 2,51,78,011 ଜଣ ସୁସ୍ଥ ହୋଇସାରିଲେଣି। ଦେଶରେ ସୁସ୍ଥତା ହାର ରହିଛି 90.80%। ସେହିପରି ସାପ୍ତାହିକ ପଜିଟିଭ ରେଟ୍ ରହିଛି 9.84%। ଗୋଟିଏ ଦିନରେ ଆଉ 3,617 ଜଣଙ୍କ ଜୀବନ ନେଇଛି ମହାମାରୀ। ବାତ୍ୟା ୟସ୍ ପ୍ରଭାବରେ ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର 4 ଜିଲ୍ଲା ସମେତ ଯାଜପୁରରେ ବନ୍ୟା ପରିସ୍ଥିତି। 2 ଦିନ ହେଲା ବୈତରଣୀ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଥିବା ବେଳେ ଏବେ ଜଳସ୍ତର କମିଛି। ଝାଡ଼ଖଣ୍ଡ ଗାଲୁଡିହି ଜଳଧାରାରୁ 18 ଗେଟ୍ ଖୋଲାଯାଇଥିବାରୁ ସୁବର୍ଣ୍ଣରେଖାର ନିମ୍ନ ଅବବାହିକାରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଆଜି ସାମାନ୍ୟ ଜଳସ୍ତର କମିଛି। କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ବୈତରଣୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଗୁରୁବାର ଆନନ୍ଦପୁରଠାରେ ବିପଦ ସଙ୍କେତ ପାଖାପାଖି ବନ୍ୟା ଜଳ ପ୍ରବାହିତ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ଆଖୁଆପଦାଠାରେ ବିପଦ ସଙ୍କେତ ଟପିଥିଲା, ଫଳରେ ଭଣ୍ଡାରୀ ପୋଖରୀ, ଧାମନଗର ସମେତ ଯାଜପୁର ଜିଲ୍ଲାର କୋରେଇ, ଦଶରଥପୁର ଓ ଯାଜପୁର ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଗୋପବନ୍ଧୁ ସାହୁ ଯୋଡ଼ି ହୋଇଛନ୍ତି। ଗୋପବନ୍ଧୁ, ବର୍ତ୍ତମାନ ନଦୀଗୁଡ଼ିକରେ ଜଳସ୍ତର କେମିତି ରହିଛି? ବିପଦ ସଙ୍କେତ ଉପରେ ଟପିଛି ନା ତଳକୁ ରହିଛି? ଦେଖନ୍ତୁ ଚିନ୍ମୟ, ଯେତେବେଳେ ୟାସ୍ ପ୍ରଭାବରେ ଝାଡ଼ଖଣ୍ଡ ଅର୍ଥାତ୍ ସୁବର୍ଣ୍ଣରେଖାର ଉପର ମୁଣ୍ଡରେ ପ୍ରବଳ ବର୍ଷା ହୋଇଥିଲା, ଗାଲୁଡ଼ି ଯୋଉ ରହିଛି ବ୍ୟାରେଜ ରହିଛି, ଗାଲୁଡ଼ି ବ୍ୟାରେଜରେ 18 ଗେଟ୍ ଦେଇ 3,32,000 କ୍ୟୁସେକ୍ର ପାଣି ଆସିଥିଲା ତଳ ମୁଣ୍ଡାକୁ। ଏବଂ ଯୋଉଭଳି ଭାବେ ଏସ୍ଏସ୍ଜି ମଧ୍ୟ ଗତକାଲି ଟ୍ୱିଟ୍ କରିଥିଲେ, ଯେଉଁ ସୁବର୍ଣ୍ଣରେଖା ହଉ କିମ୍ବା ବୈତରଣୀରେ ବନ୍ୟା ଆଶଙ୍କା କରାଯାଉଥିଲା, ଗୋଟେ ପ୍ରକାର ଯେଉଁ ବାତ୍ୟା ୟାସ୍ ପ୍ରଭାବରେ ସମୁଦ୍ରର ଯେଉଁ ଲୁଣି ଜୁଆର ଆସି ସୁବର୍ଣ୍ଣରେଖା ତଥା ସମୁଦ୍ରର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳରେ ଏବେ ବି ପାଣିଘେର ରହିଛି, ଯଦି 3,32,000 କ୍ୟୁସେକ୍ ପାଣି ଆସିଥିଲା, ଆସିବା ପରେ ଏସବୁ ଅଞ୍ଚଳ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା କରାଯାଇଥିଲା, ତେବେ ବର୍ତ୍ତମାନ ଆମେ କହିପାରିବା ଗୋଟେ ପ୍ରକାର ବର୍ତ୍ତମାନ ଯାହା ସ୍ଥିତି ରହିଛି, ଏ ସ୍ଥିତିକୁ ଦୃଷ୍ଟିରେ ରଖି କହିପାରିବା ସୁବର୍ଣ୍ଣରେଖାରେ ବନ୍ୟାର ବିପଦ ଟଳିଛି ବୋଲି କହିପାରିବା। ହଁ
ଫର ଫାଇଭ ଥିଲାବେଳେ ଯେଉଁ ରହିଛି ଡେଞ୍ଜର ଲେବୁଲ ରହିଛି 10.36 ତେବେ ଗତକାଲି ଅତି ବେଶୀରେ ଯାଇ ରହିଛି 9.35 ଜଳ ପ୍ରବାହିତ ହୋଇଥିଲା। ତେବେ ଆଜି ସକାଳେ ଯେଉଁ ରହିଛି ବର୍ତ୍ତମାନ ଆଜି ଯାହା ସୂଚନା ରହିଛି 10:00 ସୁଦ୍ଧା ଯାହା ରହିଛି ଆମ ପାଖରେ ସୂଚନା ତାହା ପାଣିର ସ୍ତର ଖସି ଆସି 8.95 ପହଞ୍ଚିଛି। ତେବେ ଗୋଟେ ପ୍ରକାର କହିପାରିବା ଯେଉଁ ସମ୍ଭାବ୍ୟ ଯେଉଁ ବନ୍ୟାକୁ ନେଇ ସୁବର୍ଣ୍ଣରେଖାରେ ଯେଉଁ ଆଶଙ୍କା କରାଯାଉଥିଲା ତାହା ବର୍ତ୍ତମାନ ବିପଦ ପଡ଼ୁଛି ବୋଲି ବର୍ତ୍ତମାନ ସ୍ଥିତିକୁ ନେଇ କରାଯାଇପାରିବ। କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ଗାଲିଡି ବ୍ରିଜ୍ରେ ପାଣି ଛଡ଼ାଯିବ କି ନାହିଁ ଏପର୍ଯ୍ୟନ୍ତ କୌଣସି ଇରିଗେସନ୍ ଡିପାର୍ଟମେଣ୍ଟ ବା ସୁବର୍ଣ୍ଣରେଖାର ଯେଉଁ ଫର୍କାଷ୍ଟିଂ ଡିପାର୍ଟମେଣ୍ଟ ପାଖରୁ ସୂଚନା ନାହିଁ। ନିଶ୍ଚିତ ଭାବରେ ଗୋପବନ୍ଧୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଗୋପବନ୍ଧୁ ଜଳେଶ୍ୱର ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ବନ୍ୟା ପରିସ୍ଥିତି ନେଇକି ଆମ ସହିତ ଆଲୋଚନା କରୁଥିଲେ। ତେବେ ସମୟ ହେଉଛି ବୁଲେଟିନ୍ର ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଆଜି ରାଜ୍ୟରେ ଜାରି ରହିଛି ସପ୍ତାହାନ୍ତ ସଟ୍ଡାଉନ୍। କମିଶନରେଟ୍ ପୋଲିସ ପକ୍ଷରୁ କଟକ ଭୁବନେଶ୍ୱରର ପ୍ରମୁଖ ଛକମାନଙ୍କରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଅତି ଜରୁରୀ ନଥିଲେ ଘରୁ ପଦାକୁ ନ ଆସିବାକୁ ପରାମର୍ଶ ଦିଆଯାଇଛି। କେବଳ ଜରୁରୀ କାମରେ ନିୟୋଜିତ କର୍ମଚାରୀମାନଙ୍କୁ ପରିଚୟପତ୍ର ଦେଖାଇ ଯିବାକୁ ଅନୁମତି ମିଳିଛି। ସଟ୍ଡାଉନ୍ ଯୋଗୁଁ ଦୋକାନ ବଜାର ବନ୍ଦ ରହିଛି। ସେପଟେ କଟକଣାକୁ ଉଲ୍ଲଂଘନ କରୁଥିବା ଅମାନିଆଙ୍କୁ ପୋଲିସ ଜରିମାନା ଆଦାୟ କରୁଥିବା ଜଣାପଡ଼ିଛି। ସଟ୍ଡାଉନ୍ରେ କଟକରେ କିଭଳି ସ୍ଥିତି ରହିଛି ଆସନ୍ତୁ ସିଧାସଳଖ ଯିବା ଏବଂ ସେଠାରୁ ଆମ ପ୍ରତିନିଧି ଆମ ସହିତ ବିଶ୍ୱଜିତ ଯୋଡ଼ିଏବେ। ବିଶ୍ୱଜିତ, ବର୍ତ୍ତମାନ କଟକରେ କିଭଳି ଚାଲିଛି ଯାଞ୍ଚ ପ୍ରକ୍ରିୟା? କଟକ ସହରରେ ଯଦି କହିବା ସଂକ୍ରମଣ ସଂଖ୍ୟା ଧୀରେ ଧୀରେ କମୁଛି। ଆଜି ରହିଛି 690 ସଂକ୍ରମଣ ସଂଖ୍ୟା, ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଥିବା କଟକ ଅଞ୍ଚଳରେ ଜିଲ୍ଲାରେ ସୂଚନା ରହିଛି, ଯାହା ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ତ ଧୀରେ ଧୀରେ ସଂକ୍ରମଣ କମିବା ଯାହା ଆଶଙ୍କା କରାଯାଉଥିଲା, ଲକଡାଉନ ସଟ୍ଡାଉନ୍ ପ୍ରଭାବ ପଡ଼ିବ ସେଭଳି ପରିଲକ୍ଷିତ ହୋଇନଥିଲା। ଆପଣ ଜାଣିଥିବେ କାଲି ମଧ୍ୟ 1000 ସଂକ୍ରମଣ ଥିଲା କଟକ ସହରରେ, ଆଜି ଯଦିଓ କମିଛି କିନ୍ତୁ କୁହାଯାଉଛି ଯେଉଁ ଟେଷ୍ଟିଂ ସଂଖ୍ୟା କମିଛି ବୋଲିକି ସଂକ୍ରମଣ ସଂଖ୍ୟା କମୁଛି। ଯଦି ଟେଷ୍ଟିଂ ସଂଖ୍ୟା ବଢ଼ିଯାଏ ହୁଏତ ଆଗକୁ ବଢ଼ିପାରେ। ଏବଂ ଆଉ ଗୋଟେ କଥା, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଥିଲେ କି ମେ ଶେଷ ସପ୍ତାହ ପର୍ଯ୍ୟନ୍ତ ଏହା ପିକ୍ ସମୟ ରହିବ, ତାପରେ କମିବ ଏବଂ ତା ମଧ୍ୟ ହୋଇପାରେ ବୋଲି ଯାହା ବିଶେଷଜ୍ଞମାନେ କହୁଛନ୍ତି। କିନ୍ତୁ ବଡ଼ କଥା, ଦେଖନ୍ତୁ ସଟ୍ଡାଉନ୍ ଯେତେବେଳେ ଜାରି ରହିଛି ପୋଲିସ ପକ୍ଷରୁ, କମିଶନର ପୋଲିସ ପକ୍ଷରୁ, ଆପଣଙ୍କୁ ମୁଁ ଯେଉଁ ଦୃଶ୍ୟ ଦେଖୁଛି ଲିଙ୍କ ରୋଡ୍ ଦୃଶ୍ୟ ଆପଣ ଦେଖିପାରୁଥିବେ, ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ କରାଯାଉଛି ଏବଂ ଯେଉଁମାନେ ଯାଉଛନ୍ତି ଯଦି ସେମାନଙ୍କ ପରିଚୟପତ୍ର ନ ଦେଖାଇ ପାରୁଛନ୍ତି ତାହେଲେ ସେମାନଙ୍କ ଗାଡ଼ି ସିଜ୍ କରାଯିବ, ତା ସହିତ ଫାଇନ୍ ମଧ୍ୟ ଆଦାୟ କରାଯାଉଛି। ଏବଂ ଯେଉଁମାନେ ପରିଚୟ ଦେଖୁଛନ୍ତି, ଯେଉଁମାନେ ଏସେନ୍ସିଆଲ୍ ସର୍ଭିସରେ ନିୟୋଜିତ ଅଛନ୍ତି, ଯେମିତି ଆପଣ ମେଡିସିନ୍ ଦୋକାନୀ କୁହନ୍ତୁ ଏବଂ ଯେଉଁମାନେ ଖାଦ୍ୟ ଡେଲିଭରି ଦେଉଛନ୍ତି ସେମାନଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁମାନେ ଯେଉଁ ଅଛନ୍ତି ସେମାନେ ପରିଚୟପତ୍ର ଦେଖାଉଛନ୍ତି ଏବଂ ପୋଲିସ ତାଙ୍କୁ ଛାଡ଼ୁଛି। ଯେଉଁମାନେ ନିଜର ପରିଚୟପତ୍ର ଦେଖାଉନାହାନ୍ତି ବା ତାଙ୍କ କତିରେ ନାହିଁ ଏବଂ ସେମାନଙ୍କୁ ଛଡ଼ାଯାଉନି। ଅନ୍ୟପଟେ ଯେଉଁମାନେ ଟିକା ନେବାକୁ ମଧ୍ୟ ଯାଉଛନ୍ତି ସେମାନେ ମଧ୍ୟ ଛଡ଼ାଯାଉଛି। ଯଦି ସେମାନେ ମୋବାଇଲ୍ ଗୋଟେ ମେସେଜ୍ ଦେଖାଉଛନ୍ତି ଟିକା ଆଜି ନେବାକୁ ଯାଉଛନ୍ତି କେଉଁ ଅଞ୍ଚଳକୁ, ତାହେଲେ ସେମାନେ ମଧ୍ୟ ଛଡ଼ାଯାଉଛି। ଭାବରେ କମିଶନ ପୋଲିସ କଡ଼ାକଡ଼ି ଚେକିଂ କରୁଛି। କଟକରେ ଯେଉଁଭଳି ଅମାନିଆ ଦେଖାଯାଉଥିଲା ଆଗରୁ ସେଭଳି ଅମାନିଆ ସଂଖ୍ୟା ମଧ୍ୟ କମିଛି ଏବଂ ଅମାନିଆ ମଧ୍ୟ ବାହାରକୁ ଆଉ ବାହାରୁନାହାନ୍ତି ବୁଲିବା ପାଇଁ। ବଡ଼ କଥା ହେଉଛି କାଲି ମଧ୍ୟ ଆପଣ ଜାଣିଥିବେ ଆଉ ଗୋଟିଏ ଦିନ ପରେ ଯେତେବେଳେ ଯେଉଁ 31 ପର୍ଯ୍ୟନ୍ତ ଜାରି କରାଯାଇଛି ଲକଡାଉନ ଅବଧି, ହୁଏତ କାଲି ରାଜ୍ୟ ସରକାର ଘୋଷଣା କରିପାରନ୍ତି କି ଏ ଲକଡାଉନ ଅବଧି ବୃଦ୍ଧି କରାଯିବ କି ଆଉ କ'ଣ କରାଯିବ। ନିଶ୍ଚିତ ଭାବରେ ତା ଉପରେ ମଧ୍ୟ ସମସ୍ତ ନଜର ରହିବ, ଯେହେତୁ କାଲି 30 ରହିଛି, ହୁଏତ ରାଜ୍ୟ ସରକାର ଏହାକୁ ଘୋଷଣା କରିପାରନ୍ତି। ଯେତେବେଳେ ସଂଖ୍ୟା କମୁଛି କଟକ ସହରରେ ମଧ୍ୟ, ଆଜି 690 ସଂଖ୍ୟା ରହିଛନ୍ତି ସଂକ୍ରମଣ ସଂଖ୍ୟା, ଧୀରେ ଧୀରେ ସଂକ୍ରମଣ ସଂଖ୍ୟା କଟକ ସହରରେ ମଧ୍ୟ କମୁଛି ବୋଲି ଯେ ଆଶଙ୍କା କରାଯାଉଛି ବା ସୂଚନା ରହିଛି। କିନ୍ତୁ ବଡ଼ କଥା ହେଉଛି ଲୋକ ଯଦି ଅମାନିଆ ହେବେ ହୁଏତ ପୁଣି ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ। କିନ୍ତୁ ଲୋକ ଯଦି ସଚେତନ ହୁଅନ୍ତି ବା ଘରୁ ଯେତେବେଳେ ବାହାରୁଛନ୍ତି ମାସ୍କ ଏବଂ ସାମାଜିକ ଦୂରତା ଭିଡ଼କୁ ନ ଯିବେ, ହୁଏତ ଆମେ କଣ୍ଟ୍ରୋଲ କରିପାରିବା ଏ କରୋନା। ନିଶ୍ଚିତ ଭାବରେ ବିଶ୍ୱଜିତ, ଯେଉଁ ଦୃଶ୍ୟ ଆପଣ ଦେଖାଉଥିଲେ ଯେ ପୋଲିସ କିଭଳି ଭାବରେ ସେଠାରେ ପୁରା ଯାଞ୍ଚ କରୁଛି କଡ଼ାକଡ଼ି ଭାବରେ, ଆଉ ଯେଉଁ ଚିତ୍ର ମଧ୍ୟ ସାମ୍ନାକୁ ଆସିଲା କୋଠି ନା କୋଠି ଅମାନିଆଙ୍କ ସଂଖ୍ୟା ବର୍ତ୍ତମାନ କମିଛି ଏବଂ ଲୋକମାନେ ସଚେତନ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆସିବା ପରବର୍ତ୍ତୀ ଖବରକୁ, ବିପର୍ଯ୍ୟୟ ବେଳେ ପୁଣି ଓଡ଼ିଶା ସହିତ ଛିଡ଼ା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାତ୍ୟା ମୁକାବିଲା ପାଇଁ ଓଡ଼ିଶାକୁ 500 କୋଟିର ସହାୟତା ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ବାତ୍ୟା ୟସ୍ କ୍ଷୟକ୍ଷତିର ସମୀକ୍ଷା ପରେ ସହାୟତା ଘୋଷଣା ହୋଇଛି। ଭୁବନେଶ୍ୱର ବିମାନବନ୍ଦରରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, 2 କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ସ୍ଥିତିର ସମୀକ୍ଷା କରିଥିଲେ ମୋଦି। ଏହାପରେ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାରେ ବାତ୍ୟା ପ୍ରଭାବିତ ଅଞ୍ଚଳ ଆକାଶମାର୍ଗରୁ ଦେଖିଥିଲେ ପ୍ରଧାନମନ୍ତ୍ରୀ। ସାଙ୍ଗରେ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀଙ୍କ ନିକଟରେ ବାତ୍ୟା ମୁକାବିଲା ପାଇଁ 2 ଦୀର୍ଘସୂତ୍ରୀ ଯୋଜନା ଦାବି କରିଛି ଓଡ଼ିଶା।
ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀରୁ ଡକରା। ଆସନ୍ତା 31 ତାରିଖ ଦିନ 10ଟା ପୂର୍ବରୁ ଲୋକ ଅଭିଯୋଗ ଓ ପେନ୍ସନ୍ ବିଭାଗ ନୂଆଦିଲ୍ଲୀ ଅଫିସରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଆଦେଶ ଅନୁଯାୟୀ ନୂଆଦିଲ୍ଲୀରେ ତାଙ୍କୁ ନୂଆ ଦାୟିତ୍ୱ ଦିଆଯିବ। ଅଲ୍ପନ ଉପାଧ୍ୟାୟଙ୍କୁ ତୁରନ୍ତ ରିଲିଫ୍ କରିବାକୁ ଚିଠି ଲେଖାଯାଇଛି। ଶୁକ୍ରବାର ପ୍ରଧାନମନ୍ତ୍ରୀଙ୍କ ବାତ୍ୟା ସମୀକ୍ଷା ବୈଠକରେ ମମତାଙ୍କ ସହ ବିଳମ୍ବରେ ପହଞ୍ଚିଥିଲେ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟ। ଗୁରୁତ୍ୱପୂର୍ଣ୍ଣ କାମ ଥିବା କହି ମୁଖ୍ୟମନ୍ତ୍ରୀ କେବଳ ରିପୋର୍ଟ ହସ୍ତାନ୍ତର କରି ପଳାଇଥିଲେ। କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ ମମତା ପ୍ରଧାନମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଅଧଘଣ୍ଟାରୁ ଅଧିକ ସମୟ ଅପେକ୍ଷା କରାଇଥିଲେ। 4 ଦିନ ପୂର୍ବରୁ ମୁଖ୍ୟ ଶାସନ ସଚିବ ଅଲ୍ପନ ବନ୍ଦୋପାଧ୍ୟାୟଙ୍କ କାର୍ଯ୍ୟକାଳ 3 ମାସ ବୃଦ୍ଧି କରାଯାଇଥିଲା। ଚଳିତ ମାସ ଶେଷରେ ତାଙ୍କ କାର୍ଯ୍ୟକାଳ ଶେଷ ହେଉଥିଲା। ପୁଣି ଆସିଲା କରୋନାର କରୁଣ ଚିତ୍ର। ପତ୍ନୀ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିବା ବେଳେ ଘରେ ବାପା ମାଙ୍କ ମୃତ୍ୟୁ ହୋଇଯାଇଛି। ଏପରି ହୃଦୟ ବିଦାରକ ଘଟଣା ଘଟିଛି ବ୍ରଜରାଜନଗର କାଳୀନଗର ଅଞ୍ଚଳରେ। କୋଭିଡ ପଜିଟିଭ ଚିହ୍ନଟ ହେବା ପରେ ପତ୍ନୀଙ୍କୁ ବୁର୍ଲା କୋଭିଡ ହସ୍ପିଟାଲରେ ଭର୍ତ୍ତି କରି ଫେରିବା ବେଳକୁ ଘରେ ବାପା ମାଙ୍କର ମୃତ୍ୟୁ ହୋଇଛି। ଉଭୟଙ୍କ କରୋନାରେ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। 83 ନମ୍ବର କ୍ୱାର୍ଟରରେ ରୁହନ୍ତି ତ୍ରିନାଥ ବିଶ୍ୱାଳ, ଘରେ ପତ୍ନୀ, ବାପା ସଦାନନ୍ଦ ବିଶ୍ୱାଳ ଓ ମା ମାୟା ବିଶ୍ୱାଳ। ଗତ କିଛି ଦିନ ହେବ ସଦାନନ୍ଦ ଓ ମାୟାଙ୍କ ଜ୍ୱର କାଶ ହେଉଥିବାରୁ ତ୍ରିନାଥ ଔଷଧ ଦେଇ ଚିକିତ୍ସା କରୁଥିଲେ। ଏହା ମଧ୍ୟରେ ତାଙ୍କ ପତ୍ନୀ ମଧ୍ୟ ଅସୁସ୍ଥ ହେବାରୁ ଗତ 23 ତାରିଖ ଦିନ ତାଙ୍କୁ ବୁର୍ଲା ନେଇଥିଲେ। କରୋନା ସଂକ୍ରମିତ ଜଣାପଡ଼ିବାରୁ ସେଠାରେ ତାଙ୍କର ଚିକିତ୍ସା କରାଯାଉଛି। ଅନ୍ୟପଟେ ତ୍ରିନାଥ ବାପା ମାଙ୍କ ପାଇଁ ଔଷଧର ବ୍ୟବସ୍ଥା ସହ ପଡ଼ୋଶୀଙ୍କୁ ଖାଇବାକୁ ଦେବାକୁ କହିଥିଲେ, କିନ୍ତୁ ଉଭୟଙ୍କୁ କରୋନା ଯାଞ୍ଚ କରାଯାଇନଥିଲା। ଶୁକ୍ରବାର ଘର ଭିତରୁ ଦୁର୍ଗନ୍ଧ ହେବାରୁ ଓରିଏଣ୍ଟ ଥାନାରେ ଖବର ଦିଆଯାଇଥିଲା। କବାଟ ଭାଙ୍ଗିବା ପରେ ସଦାନନ୍ଦ ଓ ମାୟାଙ୍କ ଗଳିତ ଶବ ପଡ଼ିଥିବା ଦେଖାଯାଇଥିଲା। ଖବର ପାଇ ଏସ୍ପି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ସମୟ ସରିଛି, ବର୍ତ୍ତମାନ ପାଇଁ ଖବର ଏତିକି। ବୁଲେଟିନ୍ କୁ ଏଠି ରଖୁଛୁ, ନମସ୍କାର।